ପଦ୍ମପୁରରେ ବିଜେପି ଦଳ ଯେହେତୁ କମ୍ଫର୍ଟ କ୍ୱେଶ୍ଚନ୍ ଅଛି, ଧାମନଗରରେ ବିଜେଡି ଦଳର ଗୋଟିଏ ବି ଜିଲ୍ଲା ପରିଷଦ ନଥିଲା, ସେଠି ବିଜେପି ଜିଲ୍ଲା ପରିଷଦ ଜିତିଛି, ଅର୍ଥାତ୍ ଲୋକ ସିମ୍ବଲରେ ଭୋଟ୍ ଦେଇଛନ୍ତି, ଆହୁରି କମ୍ଫର୍ଟ ହେବ। ବିଜେଡି ଦଳ ଏଇଠୁ ଆଉ ଯେଉଁ ଝୁଣ୍ଟି ପଡ଼ିଲା ଆଉ ଉଠିପାରିବ ନାହିଁ, ଆଉ ରେସ୍କୁ ଯିବ ନାହିଁ, କାରଣ ଲୋକଙ୍କ ଭିତରେ ଥରେ ଆତ୍ମବିଶ୍ୱାସର ଜାଗରଣ ହେଲା। ଲୋକେ ଜାଣିଲେ ବିଜେଡି ହାରିବ, ବିଜେଡି ହାରିବ ନାହିଁ, ଏ କଥା ଲୋକଙ୍କ ରକ୍ତରେ ପଶିଲା। ଏଠି ଲୋକ ଦେଖିଲେ ବିଜେଡି ଅନାୟାସ ହାରିବ। ପଶ୍ଚିମ ଓଡ଼ିଶାରେ ଯେହେତୁ ବିଜେପିର ଦବଦବା ବେଶୀ, ପାର୍ଲାମେଣ୍ଟ ଜିତିଛନ୍ତି, ସେଠି ତ ଆହୁରି କଷ୍ଟ ହେବ, କାରଣ ଆପଣ ଜାଣିଛନ୍ତି ଏବେ ସିନା ବହୁତ ଲୋକ ଫୁଟାଣି ମାରୁଛନ୍ତି। ଗୋଟେ ଗୋଟେ ସମୟରେ ସମ୍ବଲପୁରରେ ବିଜୁ ଜନତା ଗୋଟେ କାଉନସିଲର ଘାତ କଲେନି, ତାହେଲେ ମେଣ୍ଟ ସରକାର ଥିଲା। ବିଜେଡି ଦଳ ବଡ଼ ବଡ଼ ମହାନଗରରେ ଗୋଟେ ୱାର୍ଡ଼ ମେମ୍ବର ଜିତିପାରେ ନାହିଁ, ବର୍ତ୍ତମାନ ତାଙ୍କର ବ୍ୟାକ୍ ଫୁଟ୍ ଆସିଗଲା, ସେ ଆଉ ଫେରିପାରିବେନି। ଏବଂ ଯେଉଁ ପ୍ରଚାର କରୁଥିଲେ ଆମେ, ବଟ୍ ସେମାନେ କହୁଛନ୍ତି ଯେ ଚାଷୀଙ୍କ ଆୟ ଡବଲ କରିଦେଇଛୁ, ଆୱାର୍ଡ ପାଉଛୁ, ଜଳସେଚନ କରିଦେଇଛୁ, କିଛି କରିନାହାନ୍ତି। ଆଜ୍ଞା, ପ୍ରଚାରରେ ହେଉଛି, ସଚିବାଳୟରେ ହେଇଛି, ଟିଭିକୁ ଧରିଛନ୍ତି, ଖବରକାଗଜ ଧରିଛନ୍ତି, ଗଣମାଧ୍ୟମକୁ ମ୍ୟାନେଜ କରୁଛନ୍ତି। ସେ ମ୍ୟାନେଜରେ ଆପଣ ଛୋଟ କଥା କହିବି, ସବୁବେଳେ ଗଣମାଧ୍ୟମ କାମ ଦିଏନି, କାଂସିରାମଠୁ ଆରମ୍ଭ କରି ବଡ଼ ବଡ଼ ନେତାକୁ ତିଆରି କରି ଗଣମାଧ୍ୟମ ଉଠାନ୍ତି, ସେ ଗ୍ରାଉଣ୍ଡ କାମ କରିଛନ୍ତି। ଏଠି ଗ୍ରାଉଣ୍ଡ କାମ ମଧ୍ୟ କାମ ଦେଲା ସାଂଗଠନ ଶକ୍ତି ଦଳର, ଆମର ପ୍ରଚାର ଏବଂ ବିଭିନ୍ନ ଗଣମାଧ୍ୟମ ବିଶେଷକି ଆପଣଙ୍କୁ ଧନ୍ୟବାଦ ଦେବି। ସେଠି ଆଲର୍ଟ ଥିଲେ, ସେଠି ମନୋପୋଲି ହେଇପାରିବ ନାହିଁ, ଗଣ୍ଡଗୋଳ ହେଇପାରିବ, ସେଠି ଗଣମାଧ୍ୟମ ଭୂମିକା ଅଛି, ସେଠି ଆଲର୍ଟ ଥିଲେ ଏବଂ ପ୍ରଶାସନ ମଧ୍ୟ ଯଥପର ଚେଷ୍ଟା କରିଛି। ଆମକୁ ବ୍ୟକ୍ତିଗତ କହୁଛି, ଆମକୁ ଗୋଟିଏ ରାଲି ପରେ ଆଉ ରାଲି କରିବାକୁ ସୁଯୋଗ ଦେଲେ ନାହିଁ, ନା ସଭା କରିବୁ, ନା ଷ୍ଟ୍ରିଟ୍ ପ୍ଲେ କରିବୁ, କିଛି କରିଦେଲେ ନାହିଁ। ତା ସତ୍ତ୍ୱେ ଆମର ସାଥୀମାନଙ୍କୁ, ଓଡ଼ିଶା ଯେଉଁମାନେ 50-100 ବାଇକ୍ରେ ଚାଷୀମାନେ ଆସିଥିଲେ, ବୟସ୍କ ମୁରବୀ ଲୋକ ଆସିଥିଲେ, ତାଙ୍କୁ ଧନ୍ୟବାଦ ଦେବି। ଆମେ ରାସ୍ତାକଡ଼ ରହିଛୁ, କ୍ଲବ୍ ଘରେ ରହିଛୁ, ଆମ ବିରୁଦ୍ଧରେ ବିଜେଡି ବଡ଼ ଆରୋପ କଲା, ବିଜେପି ଆମକୁ ବହୁତ ଗୁଡ଼ିଏ ଟଙ୍କା ଦେଇଛି, ଆମେ ବଡ଼ ଗାଡ଼ି ଚଢ଼ିବାକୁ ଚାହୁଁଛୁ, ବଡ଼ ବଙ୍ଗଳା ରହୁଛୁ, ଏବଂ ତାଙ୍କୁ ଗଣମାଧ୍ୟମ ଗାଳି କଲେ ସେତେବେଳେ ସିମ୍ପଟମ୍ ଜଣାପଡ଼ୁଥିଲା। ବିଜୁ ଜନତା ଦଳ ଭିତରେ କେଉଁଠି ନା କେଉଁଠି ତଳସ୍ତରରେ ଆଙ୍ଗର ଦାନା ବନ୍ଧିଲାଣି। ମୁଁ ବାରମ୍ବାର ବିଜେପି କଂଗ୍ରେସକୁ ଗାଳି ଦେଇଛି, ସେମାନେ ଇନ୍କ୍ୟାସ୍ କରୁନାହାନ୍ତି। ପ୍ରଥମେ ଇନ୍କ୍ୟାସ୍ ପର୍ବ ଆରମ୍ଭ ହେଲା, ଯେଉଁ ଜନାକ୍ରସ ବିଜେଡି ବିରୁଦ୍ଧରେ ରହିଥିଲା, ବିଜେଡି କିଛି କାମ ଦେବ କାଳିଆ, ଆପଣ ଯାହା କହିବେ ସେ ପଛକୁ ଯିବେ। ତମେ କହିଥିଲ 12,000 ଦେଲ 4,000, ବିଜେଡି ବିରୁଦ୍ଧରେ ପ୍ରପର ପ୍ରଚାର ହେଇନି, ଯଦି ଠିକଣା ନଗର ପ୍ରଚାର ହବ, ଲୋକଙ୍କ ପାଖରେ ପହଞ୍ଚିଲାଣି ପହଞ୍ଚିଲାଣି। ବିଜୁ ଜନତା ଦଳ କାଳିଆରେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ପୁଅ, ବିଜୁ ପଟ୍ଟନାୟକ ପୁଅ, ସେ ଜଗନ୍ନାଥନ ଯୋଜନା କଲେ, କହିଲେ 12,500 ଦେବୁ, କହିଲେ 4,000, ଅର୍ଥାତ୍ 60% କାଟିଦେଲେ। ଯେଉଁ ଦଳ ଆମକୁ କମିଟମେଣ୍ଟ କରି 60% କାଟୁଛି, କର୍ମଚାରୀଙ୍କୁ ବୋନସ ଦେଉଛି, ମହଙ୍ଗା ଭତ୍ତା ଦେଉଛି, ଠିକା ସ୍ଥାୟୀ ହେଉଛନ୍ତି, ଆମର ବିରୋଧ ନାହିଁ, ଆମକୁ କାହିଁ ଦେବନି। 70% ଲୋକ, ଏ ରାଜ୍ୟ ଗୋଟେ କୃଷି ପ୍ରଧାନ ରାଜ୍ୟ, କୃଷକ ମେରୁଦଣ୍ଡ ଓଡ଼ିଶାରେ, ଆମେ ଜାଣିଛୁ ଆପଣଙ୍କୁ କହିଛି, ଡାଳୁ ନାହିଁ, ମାଛ ନାହିଁ। ନବୀନ ପଟ୍ଟନାୟକ ସରକାର ନକାରାତ୍ମକ ସରକାର, କି ପ୍ରଚାର ସରକାର, ଯେଉଁଦିନ ଦେଖିବେ ନବୀନ ପଟ୍ଟନାୟକ ବିଦା ହେବେ, ତାପରକୁ ଆହା କାହିଁ 20 ବର୍ଷ ଲସ୍ ହେଲା। ଆମେ ବାରମ୍ବାର କହୁଛୁ, ଭାଇ ଆଉ ଲସ୍ କର ନାହିଁ, ଏ ଲୋକ କଣ୍ଟିନ୍ୟୁ କର ନାହିଁ। ମୁଁ ସବୁବେଳେ କହିଛି, ନବୀନ ପଟ୍ଟନାୟକ ସାରା ପୃଥିବୀର ବିଶ୍ୱ ନେତୃତ୍ୱ, ଦୁର୍ବଳ ନେତୃତ୍ୱ, ନିଜ ରାଜ୍ୟର ଗୋଟେ ଭାଷା। 22 ବର୍ଷ ହେଲା ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଲଗାତାର ପଞ୍ଚାୟତ ନିର୍ବାଚନରେ ଭଲ କଲେ, ଏଆଇ ହେଉଥିଲା, ମୋନୋପୋଲି କରନ୍ତି, ସ୍ତ୍ରୀ ଲୋକଙ୍କୁ ଡାକ, ପୁଡ଼ିଆରେ ଦିଅ, ଯେହେତୁ ବିଜେପିର ସାଂଗଠନ ଶକ୍ତି ଥିଲା। ମାନେ ଆପଣ ଏବେ ଯେଉଁ ଏଫର୍ଟଟା ଦେଲେ ସେଟା ଆଗରୁ କରିନଥିଲେ। ଶୁଣନ୍ତୁ, ଆମେ ଗୋଟେ ନିଷ୍ପତ୍ତି କରୁଛୁ ନିର୍ବାଚନ ଭାଗ, ଆମେ ଦେଖିଲୁ ଭୋଟ ଗୋଟେ ବ୍ରହ୍ମାସ୍ତ୍ରକୁ ସବୁ ଆଇଟ୍ କରୁଛୁ, ଯେ ବ୍ରହ୍ମାସ୍ତ୍ର କେତେବେଳେ କ'ଣ ଆଗରୁ ମରାଯାଏ, ବ୍ରହ୍ମାସ୍ତ୍ର ଯେ ଲାଷ୍ଟ, ଯେତେବେଳେ ଉତ୍ପାତ ହେବ, ଲୋକ ସେ ତୁଳିରେ ରହିଥିବ, ଏଟା ହଠାତ୍ ମନ, ସେ ବ୍ରହ୍ମାସ୍ତ୍ରଟା ଧାମନରେ ପକା ହେଲା, ମାନେ ଏଇଟା ଆପଣଙ୍କ ବ୍ରହ୍ମାସ୍ତ୍ର ଥିଲା। ସେଟା ଭୋଟ ଆମେ ଦେଖିଲୁ ଭୋଟ ନହେଲେ ହେବନି। ଆସନ୍ତୁ, ଦେଖନ୍ତୁ, ସଂଗଠନ ବିଭିନ୍ନ ବିଚାର ଥାଏ, ଆମେ ସମସ୍ତେ ସ୍ଥିର କଲୁ, ବିଜୁ ଜନତା ଦଳକୁ ନିର୍ବାଚନରେ ସବକ ନ ଶିଖିଲେ, ତାଙ୍କୁ ନ ଆଣ୍ଠେଇଲେ, ତାଙ୍କର ଅହଙ୍କାର ଆଲୋଚନା, ଆପଣଙ୍କୁ ଆଲୋଚନାକୁ ଡାକିବେ, କିଛି କଥା ଆପଣଙ୍କୁ ଶୁଣିବେ, ଚାଷୀଙ୍କର ବର୍ଷେ ଡେରି ହେଇଯାଉ, କିନ୍ତୁ ଇଏ ଲୋକ ଏ ବିଲ୍ ଫୋର୍ସ ବିଦା ହୁଅନ୍ତୁ, ଆଙ୍କୁ ଏମାନେ ଶାସନ, ଆଲୋଚନା ଆମେ ସ୍ଥିର କଲୁ, ଆଙ୍କୁ ଶାସନ ହଟା, ଏମାନେ ପଳାନ୍ତୁ, ମାନେ ବ୍ରହ୍ମାସ୍ତ୍ର ସବୁ ଜାଗାରେ ପଡ଼ି ପଡ଼ିଯିବ, ଥରେ ପଡ଼ିଗଲେ ଆଉ ଉଠିପାରିବେନି, କଣ ଗୋଟେ ମୂଳକ ଝୁଣ୍ଟି ପଡ଼ିଲେ ଉଠି, ବର୍ତ୍ତମାନ ଯେ ଉଠିଲେ ପଦମରେ ଆଉ ଜିତିବେନି। ବର୍ତ୍ତମାନ ବିଜେପିର ଯେଉଁ ଉତ୍ସାହ ଦ୍ୱିଗୁଣିତ ହେଲା, ସେଟା ନେଟୱାର୍କ ଅଛି, ଜିଲ୍ଲା ପରିଷଦ ଅଛନ୍ତି, ବର୍ତ୍ତମାନ ଧାମନଗରରେ ବିଜେଡି ସିମ୍ବଲରେ ଅଧିକା ଥିଲା ଭୋଟ, କେଉଁଥିରେ ପଞ୍ଚାୟତ ଇଲେକ୍ସନ ସିମ୍ବଲ ଅଧିକା ଥିଲେ ଭୋଟ କ୍ରସ ହେଉଛି, ସେଠି ତ ବିଜେପି ବ୍ୟାକ୍ଫୁଟ୍ରେ ନାହିଁ, ଏଠି ବ୍ୟାକ୍ଫୁଟ୍ରେ ଜିତି ହୋଇଯାଉଛି, ତେଣୁ ବିଜୁ ଜନତା ଦଳ ବେଶୀ ଦିନ ଲଙ୍ଗର କରିବ ନାହିଁ। ନବୀନ ପଟ୍ଟନାୟକ ଚାରିସ୍ମା, ଏ ଯେଉଁ ମୂଳମୁଛ ଗପ, ଆପଣ ତା ଭିଜୁଆଲ ଦେଖିବେ, ଦିଲ୍ଲୀ ଯାଇଥିବେ, ଗୋଟେ ମେମୋରାଣ୍ଡମ ଛାଡ଼ୁ ଯାଇ ବସିଥିବେ, କେବେ କଥାବାର୍ତ୍ତା ହୁଅନ୍ତି, କାହା ସେ ଆଲୋଚନା କରନ୍ତି। ବବି ଦାସ 18 ଘଣ୍ଟା କରୁଛନ୍ତି, ଧର୍ମେନ୍ଦ୍ର ପରିଶ୍ରମ କରୁଛନ୍ତି, ନବୀନ ମାନେ କ'ଣ କରୁଛନ୍ତି, ତାଙ୍କ ଡେଲି ଆକ୍ଟିଭିଟି କ'ଣ ସେ କରନ୍ତି, କେଉଁ କଥାରେ ଆଡ୍ରେସ୍ କରୁଛନ୍ତି, ଗୋଟେ ମିଛ ପ୍ରଚାର ତାକୁ ଭାଙ୍ଗିଯିବ ଆଜ୍ଞା, ଭିଲିଆନ ମଲାବେଳକୁ ସବୁ ସିନ୍ ସରିଯାଏ, ବର୍ତ୍ତମାନ ଭିଲିଆନ ମରିଆ ପାଳି ଆରମ୍ଭ ହେଇଗଲା।